ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ମହାଭାରତ ରିଲେଟେଡ଼୍ କିଛି ଦୃଶ୍ୟ ଯେଉଁଟାକି ବିଦ୍ୟୁତ୍ ଚାଲିତ। ବେଦବ୍ୟାସ ଏବଂ ଗଣେଶଜୀଙ୍କ ଦ୍ୱାରା ମହାଭାରତ କି ରଚନା। ଦ୍ରୌପଦୀ ସ୍ୱୟମ୍ବର ଯେତେବେଳେ ହେଉଥିଲା ମାଛର ଛାଇକୁ ଦେଖି ଅର୍ଜୁନଙ୍କର ତୀର ସଂଯୋଗ। ଜଲ୍ଦି ଜଲ୍ଦି ଦୁର୍ଯ୍ୟୋଧନ ପଡ଼ିଯାଇଛି, ଦ୍ରୌପଦୀ ତାକୁ କଟାକ୍ଷ କରୁଛନ୍ତି। ଅଣ୍ଡା କା ବେଟା ଅନ୍ଧା ପୋତା ହେଇଗଲା, ବନ୍ଦ ହେଇଗଲା, କାଁ ବନ୍ଦ ହୋ ଗୟା। ଚାଲ ଆଗେ ଚାଲ, ଆମେ ଆମି ଭଗବାନଙ୍କର ବିଶ୍ୱ ରୂପ ଦର୍ଶନ। ଦେଖନ୍ତୁ ଏଇଟା ହେଉଛି କାମଧେନୁ ଗାଈ, ସୁନ୍ଦର ହେଇଛି।
ତାଙ୍କର ଇଲେକ୍ଟ୍ରିକ୍ ରୁମ୍ ବୋଧେ। ରାସଲୀଳା ଭୀମର ଭ୍ରମଣକୁ ଭାଙ୍ଗୁଛନ୍ତି। ଦେଖନ୍ତୁ ଏଟା ହେଉଛି ଅହିଲ୍ୟା ଉଦ୍ଧାର ଭିତରେ ଚାଲିତ ଅହିଲ୍ୟା ଉଦ୍ଧାର ଅଛନ୍ତି ଶ୍ରୀରାମଚନ୍ଦ୍ର ତାରକାଙ୍କୁ ବଧ କରୁଛନ୍ତି। ବହୁତ ସୁନ୍ଦର ଶ୍ରବଣ କୁମାର ପିତାମାତାଙ୍କୁ ତୀର୍ଥ କରାଇ ନେଉଛନ୍ତି। ନିଶାଦ ରାଜ ଶ୍ରୀରାମଙ୍କର ଚରଣ ଛୁଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଗୁଡ଼ାକ ହୋଇଛି। ଆମାଜୀ ଅଇଁଠାପଳକୁ
ଶ୍ରୀରାମ ଖାଉଥିବାର ଦୃଶ୍ୟ, ଭଗବାନ ଶିବଙ୍କ ଦ୍ୱାରା କାମଦେବ ଭସ୍ମ ଭଗବାନ ଶିବଙ୍କ ମୁଣ୍ଡରେ ଗଙ୍ଗାଙ୍କ ଅବତରଣ, କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ ରାଜା ସିବିକେ ଦ୍ୱାରା କବୁତରକେ ଭଜନ ବରାବର ଅଙ୍ଗଦାନ ଇଣ୍ଟରେଷ୍ଟିଂ ସିକା ଡାଲନେ ସେ ଆପକୁ ବାଜନା ଶୁଣାଇ ଦେତା ହେ ଶ୍ରୀରାମ ନାଇଁ ଶ୍ରୀରାମ ହଁ ହଁ ଘମଣ୍ଡ ମର୍ଦ୍ଦନ ଦେଖିଏ ମାଙ୍କଡ଼ ଏବଂ ଭାଲୁ ନାଚ। ଦର୍ଶକ ବନ୍ଧୁ ଦେଖନ୍ତୁ ସୁନ୍ଦର ଦୃଶ୍ୟ,
ସଫେରା ଏବଂ ନାଗନାଗୁଣୀ ର ଦୃଶ୍ୟ ଦେଖନ୍ତୁ, ଘୋଡ଼ା ନାଚ କାଲି ବାଜୁଛି ଏବଂ ଘୋଡ଼ା ନାଚ ଚାଲିଛି। ପର୍ଯ୍ୟାବରଣ ଦେଖନ୍ତୁ, ବହୁତ ବଢ଼ିଆ। ରାଧାକୃଷ୍ଣଙ୍କର ଦୋଳି ଖେଳ, ସୁନ୍ଦର